ୱାଟ୍ସଅପ୍ ଗାଇସ୍, ମୁଁ ମିଥୁନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଟେକ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣଙ୍କର ଜିମେଲ୍ର ପାସୱାର୍ଡ଼ ଆପଣଙ୍କ ମନେ ନାହିଁ, ତ ଆପଣମାନେ କିପରି ନିଜର ଜିମେଲ୍ ପାସୱାର୍ଡ଼କୁ ଅତି ସହଜରେ ଚେଞ୍ଜ କରିପାରିବେ। ତାହା ପୁଣି ଓଲ୍ଡ ପାସୱାର୍ଡ଼ ଯଦି ମନେ ନାହିଁ, ତ ଆପଣମାନେ କିଛି ଦରକାର ନାହିଁ, ଆପଣମାନେ ନ୍ୟୁ ପାସୱାର୍ଡ଼ ପୁଣି ଥରେ ମାରିକି ନିଜର ଜିମେଲ୍ର ପାସୱାର୍ଡ଼କୁ ଅତି 2 ମିନିଟ୍ ନିଜ ମୋବାଇଲ ଫୋନ୍ରେ ହିଁ ଚେଞ୍ଜ କରିପାରିବେ। ତ କେମିତି କରିବେ, କ'ଣ ରହିଛି ସେ ଟ୍ରିକ୍, ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତ ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ନିଜର ଜିମେଲ୍ର ପାସୱାର୍ଡ଼କୁ ଚେଞ୍ଜ କରିବା ପାଇଁ ଆପଣମାନଙ୍କୁ ମୋବାଇଲରେ ଥିବା ଜିମେଲ୍ ଆପ୍ଲିକେସନକୁ ଚାଲିଯିବାକୁ ପଡ଼ିବ। ଜିମେଲ୍ ଆପ୍ଲିକେସନକୁ ଚାଲିଗଲା ପରେ ଦେଖନ୍ତୁ, ଜିମେଲ୍ର ହୋମ୍ ପେଜ୍ଟି ଏଠି ଖୋଲି କରି ପଳେଇ ଆସିଲା। ଆସିଲା ପରେ ଆପଣମାନଙ୍କୁ ଉପରେ ହିଁ ଗୋଟେ ଅପସନ୍ ଶୋ କରିବ ପ୍ରୋଫାଇଲ୍ର। ଆପଣ ଏହି ଆଇକନ୍ ଉପରେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଯେଉଁ ଜିମେଲ୍ର ପାସୱାର୍ଡ଼ଟି ଆପଣମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହାର ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ମୋବାଇଲରେ ଅନେକ ଗୁଡ଼ିଏ ଜିମେଲ୍ ଅଛି, ତ ଯାହାର ପାସୱାର୍ଡ଼ ଆପଣମାନେ ଚେଞ୍ଜ କରିବେ, ସେଇ ଜିମେଲ୍କୁ ଆପଣମାନେ ଏଠି ଚୁଜ୍ କରିନେବେ। ଚୁଜ୍ କଲା ପରେ ଏଠି ଆଉ ଗୋଟେ ଅପସନ୍ ଆପଣମାନଙ୍କୁ ଶୋ କରିବ, ମ୍ୟାନେଜ୍ your Google account. ଆପଣମାନେ ସିମ୍ପଲି ଏଇ ମ୍ୟାନେଜ୍ your Google account ଉପରେ କ୍ଲିକ୍ କରିନେବେ। କଲା ପରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣମାନଙ୍କୁ ଖୋଲି କରି ଆଉ ଗୋଟେ ପେଜ୍ ପଳେଇ ଆସିବ। ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି। ଆସିଲା ପରେ ଏଠି ଆପଣମାନଙ୍କୁ ଅନେକ ଗୁଡ଼ିଏ ଅପସନ୍ ଶୋ କରିଦେଉଛି, କିନ୍ତୁ ଆପଣମାନଙ୍କୁ ଏଠି 3 ନମ୍ବର ଗୋଟେ ଅପସନ୍ ଆପଣମାନଙ୍କୁ ଶୋ କରିନେବ ଗୁଗଲ୍ ପାସୱାର୍ଡ଼ର। ଆପଣମାନଙ୍କୁ ଏଇ ଅପସନ୍ ଉପରେ କ୍ଲିକ୍ କରି ନେବେ। ଦେଖନ୍ତୁ, ତଳେ ଆପଣମାନଙ୍କୁ ଶୋ କରିଦେଉଛି, ମୁଁ ଏ ଜିମେଲ୍ର କେବେ ପାସୱାର୍ଡ଼କୁ ଚେଞ୍ଜ କରିଥିଲି, ତାହାର ଡେଟ୍ ମଧ୍ୟ ଏଠି ଶୋ କରିଦେଉଛି। ଦେଖନ୍ତୁ, ମୁଁ ଲାଷ୍ଟ 27 ଡିସେମ୍ବର 2025ରେ ଏ ଜିମେଲ୍ର ପାସୱାର୍ଡ଼କୁ ଚେଞ୍ଜ କରିଥିଲି। ତ ବହୁତ ସମୟ ହେଇଗଲାଣି, ତ ମୁଁ ଏଇ ପାସୱାର୍ଡ଼କୁ ପୁଣି ଥରେ ଚେଞ୍ଜ କରିବି, ତ ଏଇ ଡେଟ୍ଟି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆହାରି ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ। ଆପଣ କିଛି ସମୟ ୱେଟ୍ କରିନେବେ। ଲୋଡ଼ିଂ ନେଲା ପରେ ଆପଣମାନଙ୍କୁ ନିଜର ସ୍କ୍ରିନ୍ର ଯଦି ପାସୱାର୍ଡ଼ ଦେଇଥିବେ, ଆପଣମାନେ ପାସୱାର୍ଡ଼ ମାଗିବେ, କିମ୍ବା ଫିଙ୍ଗର ପ୍ରିଣ୍ଟ ଦେଇଥିବେ, ତ ଫିଙ୍ଗର ପ୍ରିଣ୍ଟ ଏଠି ମାଗି ନେବ, ଆପଣମାନେ ଦେଇଦେବେ। ଦେଲା ପରେ ଆଉ ଥରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏଠି ଆପଣମାନଙ୍କୁ ଆଉ ଗୋଟେ ପେଜ୍ ଖୋଲି କରି ପଳେଇ ଆସିବ। ଦେଖନ୍ତୁ, ଏଠି ଉପରେ ହିଁ ଅପସନ୍ ଅଛି ପାସୱାର୍ଡ଼ ଏବଂ ଆପଣମାନଙ୍କୁ ଏଠି କହିଛି ନ୍ୟୁ ପାସୱାର୍ଡ଼ ମାରିବା ପାଇଁ। ଆପଣମାନେ ସିମ୍ପଲି ଯେଉଁ ପାସୱାର୍ଡ଼କୁ ଜିମେଲ୍ରେ ଦେବାକୁ ଚାହୁଁଛନ୍ତି, ସେ ପାସୱାର୍ଡ଼ଟି ଆପଣମାନେ ସିମ୍ପଲି ମାରିନେବେ। ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଆପଣମାନେ ଜିମେଲ୍ ସେଫ୍ ସିକ୍ୟୁରିଟି ପାଇଁ ଆପଣମାନେ ଷ୍ଟ୍ରଙ୍ଗ ପାସୱାର୍ଡ଼କୁ ଚୁଜ୍ କରିବେ। ଯେପରିକି ମୋ ନାଁ ରିଣ୍ଟୁ, ତ ଆପଣମାନେ ଚୁଜ୍ କରିନେବେ ରିଣ୍ଟୁ @123 କିମ୍ବା ଆପଣ ଯେକୌଣସି ନମ୍ବରକୁ, ମାନେ ଏହିପରି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼କୁ ଆପଣମାନେ ଦେବେ ଦେବେ ଉପରେ ପାସୱାର୍ଡ଼କୁ ମାରିଲା ପରେ ଆପଣମାନଙ୍କୁ ଏଠି ଆଉ ଗୋଟେ ଅପସନ୍ ଅଛି, ଦେଖନ୍ତୁ, କନଫର୍ମ your password. ଆପଣମାନେ ପୁଣି ଏଥିରେ କନଫର୍ମ ପାଇଁ ଆଉ ଥରେ ମାରିନେବେ। ମୁଁ ମାରିକି ମାରି ଦେଉଛି। ତ କନଫର୍ମରେ ଆଉ ଥରେ ମାରିଲା ପରେ ଏବେ ଆପଣମାନଙ୍କର କାମଟି ହେଇଗଲା। ଆପଣମାନେ ସିମ୍ପଲି ଏଠି ଗୋଟେ ଅପସନ୍ ଅଛି ଚେଞ୍ଜ your password. ଆପଣମାନେ ଏହି ଅପସନ୍ ଉପରେ ଯେମିତି କ୍ଲିକ୍ କରିଦେଉଛନ୍ତି, ଆପଣମାନଙ୍କ ଜିମେଲ୍ର ପାସୱାର୍ଡ଼ଟି ଚେଞ୍ଜ ହୋଇଯିବ। ମୁଁ ଏଠି ମାରିକି ଦେଖାଇ ଦେଉଛି। ଉପରେ ମାରି ଦେଉଛି। ଚେଞ୍ଜ ଉପରେ ମାରିଲା ପରେ ଦେଖନ୍ତୁ, "Your password is successful change" ଦେଖାଇ ଦେଉଛି ଉପରେ ହିଁ। ଦେଖନ୍ତୁ, ଏହିପରି ଭାବରେ ଆପଣମାନଙ୍କୁ ଶୋ କରି ନେଉଛି, "Your password change successfully"। ତ ଏହିପରି ଭାବରେ ଆପଣମାନେ ନିଜର ଜିମେଲ୍ର ପାସୱାର୍ଡ଼କୁ ଅତି ସହଜରେ ଚେଞ୍ଜ କରିପାରିବେ।